ଦେଶର ସବୁଠୁ ବଡ଼ ମଡେଲ ଜେଲ୍ ହେବ ଜାମୁଝରୀ ଜେଲ୍। ରାଜଧାନୀ ଉପକଣ୍ଠ ଜାମୁଝରୀକୁ ଉଠିଯିବ ଝାରପଡ଼ା ଜେଲ୍। ସହର ଭିତରୁ ଜେଲ୍ ଉଠାଇବାକୁ ଜେଲ୍ ବିଭାଗର ପ୍ରୟାସ। 50 ଏକର ପରିମିତ ଅଞ୍ଚଳରେ ହେବ ଭୁବନେଶ୍ୱର ମଡେଲ ଜେଲ୍। ଦେଶର ସବୁଠୁ ଅତ୍ୟାଧୁନିକ ଡିଜାଇନ୍ ହେବ ଜେଲ୍। ଜେଲ୍ରେ ବ୍ୟବହାର ହେବ ବାୟୋମେଟ୍ରିକ୍ ସିଷ୍ଟମ। 2 ବର୍ଷ ଭିତରେ ସରିବ ଅତ୍ୟାଧୁନିକ ଜେଲ୍ କାମ। ଖୁବ୍ ଶୀଘ୍ର କାମ ଆରମ୍ଭ କରିବ ପୋଲିସ ହାଉସିଂ କର୍ପୋରେସନ। ଗତ ମାସରେ ତିହାର ଜେଲ୍ ପରିଦର୍ଶନ କରିଥିଲେ ଜେଲ୍ ଡିଜି ମନୋଜ ଛାବ୍ରା। ସେଠାରୁ ଫେରି ଏ ସୂଚନା ଦେଇଛନ୍ତି ଜେଲ୍ ଡିଜି। ହାଇ ପାୱାର କ୍ୱାଲିଟି ଡିସିସନ ଅନୁସାରେ ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ଡ୍ୟୁ ଟୁ ଓଭର କ୍ରାଉଡିଂ ଜେଲ୍ ସିକିମ୍ ହେବ। ଆଉ ଦ ପ୍ଲାନ୍ ଇଜ୍ ଅଣ୍ଡର ପ୍ରୋସେସ୍ ଅଫ୍ ଦି ଗଭର୍ଣ୍ଣମେଣ୍ଟ। ଆମର ସେଟା ପ୍ଲାନ୍ ସବମିଟ୍ ହେବ। ସବମିଟ୍ ହେଲା ପରେ ସେଟା ଫାଇନାଲ ଡିସିସନ ଗଭର୍ଣ୍ଣମେଣ୍ଟ ଟେକ୍ ଫାଇନାଲ ଡିସିସନ। କ'ଣ କେମିତି ସାର୍ କରିବା ପାଇଁ ବ୍ୟବସ୍ଥା? ସେଟା ହାଇ ସିକ୍ୟୁରିଟି ଜେଲ୍ ଗୋଟେ ହେବ। ପ୍ଲସ୍ ଆମର ଯେଉଁ ଓଭର କ୍ରାଉଡିଂ ଯେଉଁ ହେଉଛି ସେଟା ମ୍ୟାନେଜ୍ କରିବା ପାଇଁ ସେଠି ଗୋଟେ ସେଟା ସେମିତି ଆରେଞ୍ଜମେଣ୍ଟ କରାହେଇଛି। ସୋ ଦ୍ୟାଟ୍ ନିୟର ଆବାଉଟ 2,000-3,000 ଇନମେଟ୍ସ ଏମିତି ଏକମଣ୍ଡେଟେଡ଼ ଦିଏ। ତା'ର ମେଡ଼ିକାଲ ସାଇଟ୍ ବି ସବୁ ଦେଖାହେଉଛି। ଏଜୁକେସନ୍ ଫେସିଲିଟି ରଖାହେଉଛି। ଅଡିଟୋରିୟମ୍ ମାନେ କଲଚରାଲ୍ ପ୍ରୋଗ୍ରାମ୍ କି ଫଙ୍କସନ୍ କରିବା ପାଇଁ ସେ ଫେସିଲିଟି ରଖାହେଉଛି।